ଆଶା ପ୍ଲାଜା ଖବର ହିଁ। ରାମଚନ୍ଦ୍ରପୁରରେ 24ତମ ଦୁଇ ଦିବସୀୟ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା, ପବିତ୍ର ସାଧାରଣତନ୍ତ୍ର ଦିବସ ଏବଂ ତା ପରଦିନ ଦୁଇ ଦିନ ଧରି ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ଖନ୍ତ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ଏସ୍ଏସ୍ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଦୁଇ ଦିବସୀୟ 24ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଳକ ବାଳିକା, ଶିଶୁ ବାଳକ, ବୟସ୍କଙ୍କ ଦୌଡ଼, ସ୍ତ୍ରୀ ଲୋକଙ୍କ ଦୌଡ଼ିଟଣା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତିନି ଦିନ ଧରି ଲାଖବିନ୍ଧା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆକର୍ଷଣୀୟ ଆଦିବାସୀ ଲୋକନୃତ୍ୟ, ଡାଣ୍ଠା ନାଚ, ଡ୍ରାମା, କାଠି ନାଚ, ହୋ ନାଚ, ଫିରିକାଳି, ବୁଢ଼ିଗାଳି, କଳସ ନାଚ ପ୍ରତିଯୋଗିତା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ସୀତାରାମ ସିଂ, ଗୋବିନ୍ଦ କାଲୁଣ୍ଡିଆ, ଜଗନ୍ନାଥ ସୋରେନ, ହରିଶ ପୂର୍ତ୍ତି, ଧନଞ୍ଜୟ ମୁର୍ମୁ ପ୍ରମୁଖ ଜଗନ୍ନାଥ ସୋରେନ, SSMM ୟୁଥ୍ କ୍ଲବ୍ ରାମଚନ୍ଦ୍ରପୁର ସେକ୍ରେଟେରୀ। ଆଜିକୁ ଦୀର୍ଘ 24 ବର୍ଷ ମୁଁ ସେକ୍ରେଟେରୀ କାମ ତୁଲେଇ ଆସିଛି। ଏତେ ପ୍ରତ୍ୟେକ ବର୍ଷ ଆମର ଏହି ସ୍ପୋର୍ଟସ୍ January 26 ଏବଂ 27 ଦୁଇ ଦିନ ହୁଏ। ଆଜି ହେଉଛି 27, ଆଜି ଆମ ଏହି ଅନୁଷ୍ଠାନର ଉଦ୍ଯାପନ ଦିବସ। ଏଥିରେ ବହୁ ଦୂର ଦୂରାନ୍ତରରୁ ଆମ କ୍ରୀଡ଼ା ପ୍ରତିଯୋଗୀ ଭାଇ ଭଉଣୀମାନେ ସମସ୍ତେ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଆମକୁ ସରକାର କିଛି ସହଯୋଗ ଆମ ତରଫରୁ କିଛି ଆମକୁ ମିଳିନାହିଁ। କେବଳ ଆମ ଯେତିକି ଅନୁଷ୍ଠାନର ଯେତେ ମେମ୍ବର ଅଛନ୍ତି ସେମାନଙ୍କ ପାଖରେ ଯାହା କିଛି କଲେକ୍ସନ୍ ହୁଏ, କେବଳ ସେତିକିରେ ହିଁ ଆମର ଏଇ ସ୍ପୋର୍ଟସ୍ଟାକୁ 14 ବର୍ଷ ପର୍ଯ୍ୟନ୍ତ ଅତିବାହିତ କରିଛୁ। ଦେଖାଯାଉ ଆସନ୍ତା ବର୍ଷ ଆମର ସିଲଭର ଜୁବୁଲି ଭାବୁଛୁ, ଯଦି ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତେ ବହୁତ ଭଲ ହୋଇଥାନ୍ତା। ସେଇଟା ସାର୍ ଆମେମାନେ ମୋ ନାଁ ଜେକ୍ ବିମଲ ସରେନ, ଆମର ଏଇଟା ବିଜାତଳା ବ୍ଲକ, ଗାଁ ରାମଚନ୍ଦ୍ରପୁର। ଏଇ ଯେଉଁ ଆଜିର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ, ଏଇଟା ଆମର ଦୀର୍ଘ 24 ବର୍ଷ ହେଇ ଆସିଲାଣି। ଏଇଟା ଆମର 2000 ଆରମ୍ଭ ହେଇଛି। ଏଇଠି ଆମର ଏଇଠି ଛୋଟ ଗାଁଟା, ତ ଏଇଭଳିଆ ଆମେ ଗାଁର କମିଟି ମେମ୍ବର ମିଶିକି ସୁରୁଖୁରୁରେ ଏଇ କାର୍ଯ୍ୟକ୍ରମଟାକୁ ଆମେ ଆଗେଇ ଚାଲିଛୁ। ତ ଆମକୁ ଟିକେ ଦୁଃଖ ଲାଗୁଛି, ଆଜି ପର୍ଯ୍ୟନ୍ତ ଏଇ କ୍ଲବ୍ଟା ଆମର ରେଜିଷ୍ଟ୍ରେସନ୍ ହୋଇପାରିଲାନି। ତ ରେଜିଷ୍ଟ୍ରେସନ୍ ହୋଇଥିଲେ ଆମେ ଆଉ ଟିକେ ମନୋରଞ୍ଜନ କରିଥାନ୍ତେ, ଆମର ଏ ଯେତିକି ପ୍ରୋଗ୍ରାମ୍ ହେଉଛି ତାକୁ ଟିକେ ଆଉ ଟିକେ ଆଗକୁ ନେଇଯାଇଥାନ୍ତୁ। ଆଜି ଆମେ ଦେଖୁଛୁ ପ୍ରାୟ ଓଡ଼ିଶାରେ ଖେଳକୁଦରେ ବହୁତ ଆଗେଇଲେଣି, ଓଡ଼ିଶାରେ ବହୁତ କିଛି ଖେଳ ବି ଚାଲିଛି। ତ ଆମେ ଚାହୁଁଛୁ ଏଇ ଛୋଟ ଛୋଟ ଜାଗାରୁ ହିଁ ପିଲାଗୁଡ଼ା ବାହାରିଲେ ଦିନକୁ ଦିନ ସେମାନେ ଟିକେ ଆଗକୁ ଚାଲିଲେ ଓଡ଼ିଶା ଟିକେ ଆଉ ଟିକେ ନାଁ ଟିକେ କମେଇବ। ଆଉ ଏଇ ପ୍ରୋଗ୍ରାମ୍ଟା ଆପଣମାନେ ଦେଖୁଛନ୍ତି ଯାହା ଚାଲିଛି, 2 ଦିନ କାର୍ଯ୍ୟକ୍ରମ ନାଚ ଗୀତ ଏବେ ହେବ ଆମ ଗାଁରେ। ଆଉ ଏତିକି କହି ମୁଁ
ଆଜ୍ଞା ଜାନୁଆରୀ ଚବିଶ ସତେଇଶ ଛବିଶ ସତେଇଶ ପ୍ରୋଗ୍ରାମ୍ ରୁହେ ହଁ ସବୁ ବର୍ଷ ଜାନୁଆରୀ ଚବିଶ ସତେଇଶ ପ୍ରୋଗ୍ରାମ୍ ରୁହେ ଆମର ଏଇ ସେକ୍ରେଟାରୀ ପ୍ରେସିଡେଣ୍ଟ ଆଉ ଗାଁର ସେଇ ମିଶିକି ଆମ ନିଜ ଯିଏ କହିଲା ଆମର ପଞ୍ଚାୟତରୁ କିଛି ମିଳୁନି କିଛି ନାହିଁ ତାପରେ ଆମର ଏଇ ହେଲା ଯାହାକି ଆମର ଏଇନା ଯେଉଁ ଆମର ମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନେ ଯେଉଁ କହିଲେ ନା ତା ସେଇ ଅନୁସାରେ ଆମେ ମୁଁ କହୁଛି ତ ଆମର ଆମର ପଚିଶ ବର୍ଷ ହେଲା ତ ମାନେ ହେବାକୁ ଯାଉଛି ଆମର ଏ ଅନୁଷ୍ଠାନ କିଛି ହେଇପାରୁନି ତ ଆମର ଏଇଟା କେମିତି କି ହେବ ସେଟା ଆପଣଙ୍କୁ ଆମେ ମାନେ ଆମେ ଜଣାଉଛୁ ରେଜିଷ୍ଟ୍ରେସନ ହେବ ସେଟା ଆପଣମାନେ ଆମ ତୁମକୁ ଜଣାଉଛୁ ଆମେ ସେଟା ଆମ କେମିତି ଆମେ କରିପାରିବୁ ସେଟା ଆମମାନଙ୍କୁ ଆମକୁ ଜଣାଉଛୁ ହଉ ସେ ଆଉ ଆଉ ବେଶୀ ଆଉ କିଛି କହୁନି ସେଥିପାଇଁ ଟ୍ରଷ୍ଟଲ ଲୁବ୍ରିକେଣ୍ଟ୍ସ ଆଣ୍ଡ୍ ଗ୍ରୀସ୍ ଭରୋସେ ପର ରଖୋ ବିଶ୍ୱାସ ଟ୍ରଷ୍ଟଲ ଦେଗା ଆପକା ସାଥ ଟ୍ରଷ୍ଟଲ କା ଲୁବ୍ରିକେଣ୍ଟ୍ ଅର୍ ଗ୍ରୀସ୍ ଭର୍ଜିନ୍ ହେଇଏ ଟ୍ରଷ୍ଟଲ ଦ ଅରିଜିନାଲ ଲୁବ୍ରିକେଣ୍ଟ୍ସ ଆଣ୍ଡ୍ ଗ୍ରୀସ୍